ବି ଜଣେ ଓଡ଼ିଆ ଭାବରେ ମୁଁ ଗର୍ବିତ। ଆଉ ଆଜି ଉତ୍କଳ ଦିବସରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣେଇବି ନିଶ୍ଚିତ ଭାବରେ। କିନ୍ତୁ ଜଣେ ଓଡ଼ିଆ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ଆଜିର ପବିତ୍ର ଦିନରେ ଆମେ ଶପଥ କରିବା ଆମ ଭାଷା, ଯେଉଁ ଭାଷା ରାଜ୍ୟଭିତ୍ତିକ ଭାଷାର ପ୍ରଥମ ଭାଷା ବୋଲି କୁହାଯାଏ, ଯେଉଁ ଭାଷା ଇତିହାସରେ ଆଜି ଶ୍ରେଷ୍ଠ ଭାଷା ଭାବରେ ପରିଗଣିତ ହୋଇଛି, ତେଣୁ ସେ ଭାଷାକୁ ବଞ୍ଚାଇବା ଦାୟିତ୍ୱ ହେଉଛି ଆମର। ତେଣୁ ଆସନ୍ତୁ ଆମେ ସମସ୍ତେ ଗର୍ବର ସହିତ ଏହି ଭାଷାକୁ ନେଇ ମୁଣ୍ଡ ଟେକି ଚାଲିବା ଏବଂ ଏହି ଭାଷା ଯେଭଳି ସବୁଠୁ ପ୍ରିୟ ହୋଇପାରିବ ଏବଂ ଆମର ପରବର୍ତ୍ତୀ ପିଢ଼ି ଯେଭଳି ଏହି ଭାଷାକୁ ନିଜର ଭାଷା ବୋଲି ମାନିବେ, ସେଥିପ୍ରତି ଯଦି ଆମେ ଯତ୍ନବାନ ହେବା, ନିଶ୍ଚିତ ଭାବରେ ଆମର ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ଯେଉଁ ପୂର୍ବପୁରୁଷମାନଙ୍କର ଚେଷ୍ଟା ସେଇଟା ସଫଳ ହୋଇପାରିବ। ତେଣୁ ଆଜିର ଏହି ଦିବସରେ ସମସ୍ତଙ୍କୁ ମୋର ଆହ୍ୱାନ, ତ ଆସନ୍ତୁ, ଆସ ଭାଇ ଆମେ ପଢ଼ିବା ଆମ ଭାଷା ଓଡ଼ିଆ, ଗରବେ କହିବା ସରବେ ଆମେ ଖାଣ୍ଟି ଓଡ଼ିଆ। ତେଣୁ ଆସନ୍ତୁ ଆମ ଭାଷାକୁ ଯଦି ଆମେ ବଞ୍ଚେଇବା, ତାହେଲେ ଭାଷା ଆମକୁ ବଞ୍ଚେଇ ରଖିବ। ଧନ୍ୟବାଦ। ଆଜି ଉତ୍କଳ ଦିବସରେ ମୁଁ ଜଣେ ଛାତ୍ର ଭାବରେ ବହୁତ ଗର୍ବିତ। ସତ କହୁଛି, ମୁଁ ଓଡ଼ିଆ। ଆମର ଭାଷା ଓ ସଂସ୍କୃତି ଆମ ପରିଚୟ ଅଟେ। ଆମେ ଯୁବପିଢ଼ିମାନେ ମିଶି ଓଡ଼ିଶାର ଉନ୍ନତି କରିବା ଆମର କର୍ତ୍ତବ୍ୟ ଅଟେ। ମୁଁ ଜଣେ ଛାତ୍ର ଭାବରେ ଗର୍ବିତ ଅନୁଭବ କରୁଛି, ମୁଁ ଓଡ଼ିଆ। ଆମ ଐତିହ୍ୟ ଓ ସଂସ୍କୃତି ଆମ ପାଇଁ ପ୍ରେରଣା। ଆମେ ଏହାକୁ ଆଗକୁ ନେବାର ଦାୟିତ୍ୱ ନେବୁ। ଗର୍ବରେ କହୁଛି, ମୁଁ ଓଡ଼ିଆ। ଆମର ଭାଷା ଓ ପରମ୍ପରାକୁ ରକ୍ଷା କରିବା ଆମ ଯୁବପିଢ଼ିର କର୍ତ୍ତବ୍ୟ ଅଟେ। ଉତ୍କଳ ଦିବସ ଆମ ପାଇଁ ପ୍ରେରଣାର ଦିନ। ମୁଁ ଓଡ଼ିଆ ହେବାର ଗର୍ବିତ ଏବଂ ଆମ ଛାତ୍ରମାନେ ମିଶି ଭାଷା, ସଂସ୍କୃତି ଓ ଅସ୍ମିତାକୁ ଆଗକୁ ନେବାକୁ ପ୍ରତିଜ୍ଞା କରୁଅଛୁ।